ଶିମିଳିପାଳ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲରେ ମହାବଳ ବାଘ, କଲରା ପତରିଆ ବାଘ ସହିତ ବିରଳ କଳା ବାଘ ବି ଚିହ୍ନଟ ହୋଇଛନ୍ତି। ହେଲେ 2006 ବାଘ ଗଣତିରେ 101 କୋଟି ବାଘ ଥିବା ସ୍ଥଳେ 2018 ଗଣତିରେ ମାତ୍ର 28 ବାଘ ଶିମିଳିପାଳରେ ଅଛନ୍ତି। 2018 ପରଠାରୁ ବାଘ ଗଣତିରେ କୌଣସି ରିପୋର୍ଟ ପ୍ରକାଶ ପାଇନି। 2006ରୁ 2018 12 ବର୍ଷ ଭିତରେ 63 ବାଘ କୁଆଡ଼େ ଗଲେ ତାର ଉତ୍ତର ବିଭାଗ ପାଖରେ ନାହିଁ। ଦିନ ଥିଲା ଯଶିପୁର ବାଘ୍ର ସଂରକ୍ଷଣ ବିଭାଗ ଅଧିକାରୀ ନିଜ ସରକାରୀ ବାସଭବନରେ ମହାବଳ ବାଘକୁ ପୋଷା ମନାଇ ରଖିଥିଲେ। ବାଘୁଣୀଟିର ନାମ ଥିଲା ଖଇରୀ। ଆଜି ବିଶ୍ୱ ପ୍ରସିଦ୍ଧ ଖଇରୀର ବଂଶଜ ଆଉ ଶିମିଳିପାଳ ଭିତରେ ଅଛନ୍ତି କି ନାହିଁ ତାର କୌଣସି ରିପୋର୍ଟ ବିଭାଗ ପାଖରେ ନାହିଁ। 2018 ପରଠାରୁ ବାଘ ଗଣତିର ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉନାହିଁ ତାର ଉତ୍ତର କାହାରି ପାଖରେ ନାହିଁ। ସେପଟେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗକୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ଷକୁ 5-6 କୋଟି ଟଙ୍କା ଅନୁଦାନ ମିଳୁଥିବା ବେଳେ ରାଜ୍ୟ ସରକାର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରୁଛନ୍ତି। ବାଘ ଗଣତିରେ ରିପୋର୍ଟ ସାର୍ବଜନୀନ କରିବା ଏବଂ ଦିନକୁ ଦିନ ସରକାରୀ ଅନୁଦାନ ରାଶି ବଢ଼ି ଚାଲିବା ଅନେକ ପ୍ରଶ୍ନକୁ ଜନ୍ମ ଦେଉଛି। ସରକାର ତୁରନ୍ତ ଏ ବାବଦକୁ ଦୃଷ୍ଟି ନ ଦେଲେ ଶିମିଳିପାଳ ଦିନେ ବାଘ ଶୂନ୍ୟ ହୋଇଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।